ଆଜିକାଲି ଝିଅ ଆଉ ସୁରକ୍ଷିତ କେଉଁଠି ନାହାନ୍ତି। କ'ଣ ଭାରତ, କ'ଣ ଓଡ଼ିଶା। ମୁଁ ସେଇ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭିଏନ୍ କଲେଜ ସୌମ୍ୟଶ୍ରୀଙ୍କ କଥା ମୁଁ କହୁଛି, ଯାହାକି ଆମ ଆଖି ଆଗରେ ପୋଡ଼ି ପାଉଁଶ ହୋଇଗଲେ। ଏମିତିକି ଯାହାକୁ ଆମେ ଗୁରୁ ବୋଲି ଶିକ୍ଷା ଗ୍ରହଣ କରିବା ପାଇଁ ଝିଅଙ୍କୁ ପଠାଇଥାଉ, ଯାହାଙ୍କୁ ଆମେ ମାନିଥାଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ସେ ଗୁରବେ ନମ, ଯାହାଙ୍କୁ ଗୁରୁ ବୋଲି ପୂଜା କରିଥାଉ ଏବଂ ସମ୍ମାନ ଦେଇଥାଉ, ସେଇ ଗୁରୁ ରକ୍ଷକ ସାଜିବା ବଦଳରେ ଭକ୍ଷକ ସାଜୁଛନ୍ତି। ତେଣୁ ଝିଅମାନଙ୍କୁ ଆଉ ଆମେ ସୁରକ୍ଷିତ କେମିତି ଦେବା? ଝିଅ ପାଠ ପଢ଼ିବାକୁ ଗଲେ ବିପଦ, କେଉଁଠି ଯଦି ପାର୍କରେ ବସିଲେ ବିପଦ, କେଉଁଠି ଯଦି ରାସ୍ତାରେ ଚାଲିଲେ ବିପଦ, କି ଦାଣ୍ଡରେ ଛୋଟ ଝିଅଟେ ଖେଳିଲେ ବି ବିପଦ। ତାହେଲେ ଆପଣ ଚିନ୍ତା କରନ୍ତୁ, ସେ ଝିଅର ଯାହା କ୍ଷତି ହେଇଛି, ଯଦି ଆପଣ ନିଜ ମା ଭଉଣୀ ପ୍ରତି ଏଇଭଳି କରିଥାନ୍ତେ, ଆପଣ କ'ଣ ବରଦାସ୍ତ କରିଥାନ୍ତେ? ଆଜି ପର ଝିଅ ବୋଲି ସମସ୍ତେ ତାକୁ ଏଇଭଳି ବ୍ୟବହାର କରି ଛାଡ଼ିଦେଲେ, ଯାହାକି ସେ ମୃତ୍ୟୁ ମୁଖରେ ପହଞ୍ଚିବାକୁ ଡେରି ଲାଗିଲାନି। ତେଣୁ ଦୟାକରି କ୍ଷମା କରିବେ, ଝିଅଙ୍କ ପ୍ରତି ଏଭଳି ନିର୍ବିଚାର କେବେ କରନ୍ତୁ ନାହିଁ।